ତମ ପୈତୃକ ସମ୍ପତ୍ତି କଣ ବାଲୁଗା ଚିଲିକାରେ ଆମେ ଜାଣିଛୁ, ସମ୍ବାଦରେ ଚାକିରି କରୁଥିବା ଦରମା କେତେ ପଡ଼ୁଥିବ ଆମେ ଜାଣିଛୁ, ତମେ ଦରିଦ୍ର ଭିକାରୁ ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ଅଛି। ମାନସର ପ୍ରକୃତି ହେଲା ଯୋଉଠି ଗୋଡ଼ ପକେଇବ ସେ ଦଳ ଧ୍ୱଂସ ହେବ। ବିଜୁ ଜନତା ଦଳକୁ ଯେଉଁ କେତେ ଜଣଙ୍କ ଧ୍ୱଂସ କଲେ ତା ମଧ୍ୟରେ ସର୍ବାଗେ ଅଛି ମାନସ ମଙ୍ଗରାଜ। ମାନସ ମଙ୍ଗରାଜ ଗୋଟେ ବବି ଦାସ ପାଣ୍ଡିଆନ ଚାରୋଟି ଲୋକ ବିଜୁ ଜନତା ଦଳଟାକୁ ଧ୍ୱଂସ କରିଦେଲେ। ନବୀନ ପଟ୍ଟନାୟକ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ବିରୋଧୀ ଦଳରେ ବସେଇଦେଲେ। ତେଣୁ ଏଇ ଯେଉଁ ମାନସ ମଙ୍ଗରାଜ କଂଗ୍ରେସ ଦଳରେ 2009 ବାଲୁଗା ଚିଲିକାରେ ଛିଡ଼ା ହୋଇ ଅମାନତ ହରେଇଲା, ସୋମ୍ୟବାବୁଙ୍କ ପାଖରେ ଚାକିରି କରିଥିଲା। ସୋମ୍ୟ ପଟ୍ଟନାୟକ ଜଣେ ଓଡ଼ିଶାର ଟାଇକୁନ, ଯଦି ମିଡ଼ିଆ ଲାଇନ୍ରେ ଜଣେ କାହାକୁ ଆଗ ଧାଡ଼ିରେ ଗଣାଯାଏ, ଯାହାଙ୍କୁ ଆମେ ସବୁ ଗୁରୁ ଭାବୁ, ସିଏ ହେଉଛନ୍ତି ସୋମ୍ୟ ପଟ୍ଟନାୟକ। ସୋମ୍ୟ ପଟ୍ଟନାୟକ ବି ଚିତା କାଟିବା ଲାଗି ଚେଷ୍ଟା କଲା, ତେଣୁ ସୋମ୍ୟବାବୁ ତାକୁ ବାହାର କରିଦେଲେ ଚାକିରିରୁ। ପାଣ୍ଡିଆ କୋଟେକୁ ଆପଣାର କରିଥିଲା, ତେଣୁ କୋଟେ ମାନସକୁ ବିଜେଡ଼ିରେ ପ୍ରବେଶ କରାଇଲେ। ବିଜେଡ଼ିରେ ପ୍ରବେଶ କରୁ କରୁ ମାନସ ମଙ୍ଗରାଜ ହଜାର ହଜାର କୋଟି ଟଙ୍କାର ମାଲିକ ହେଲା। ଆଇ ବାବୁ କେଉଁଠୁ ଆଇଲା ତମ ପୈତୃକ ସମ୍ପତ୍ତି କ'ଣ ବାଲୁଗା ଚିଲିକାରେ ଆମେ ଜାଣିଛୁ, ସମ୍ବାଦରେ ଚାକିରି କରୁଥିବା ଦରମା କେତେ ପଡ଼ୁଥିବ ଆମେ ଜାଣିଛୁ, ତମେ ଦରିଦ୍ର ଭିକାରରୁ ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ହେଲ, କେଉଁଠୁ ପଇସା ହରି ଲୁଟ କର। ତେଣୁ ବିଜୁ ଜନତା ଦଳର ଯେଉଁ ପଇସା ସଂଗ୍ରହ ହୁଏ ତାହା ମାନସ ମଙ୍ଗରାଜଙ୍କ ପାଖରେ ରହେ। ମାନସ ମଙ୍ଗରାଜ ସେ ପଇସାକୁ ବ୍ୟବହାର କରି କୁକୁଡ଼ା ଫାର୍ମ, ଜମି ଦଲାଲ, ସବୁ ଦୁର୍ନୀତି ଯେତେ ଥିଲା ସବୁ ମାନସ ମଙ୍ଗରାଜ କଲା। ତା ସହିତ IRDPR ମାରି ବସିଲା, ସେଠି ଖବରକାଗଜକୁ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ଖାଇଲା। ତାକୁ କୋଟେ କଥାରେ ପଡ଼ି ପାଣ୍ଡିଆ ଆଉ ନବୀନ ବାବୁ ରାଜ୍ୟସଭା ପଠେଇଦେଲେ। ସିଏ ରାଜ୍ୟସଭା ଗଲାପରେ ସେ ଭାବିଲା ମୁଁ ମଧ୍ୟ ସ୍ୱର୍ଗକୁ ପଳେଇଲି ଆଉ, ଦିନେ ମୋ ଆଗରେ କହିଲା ମୁଁ ରାଜ୍ୟସଭା MP, ମୁଁ ସେ IRDPR ଡାଇରେକ୍ଟ ପକେଇ ସିଏ ମୋ ପାଖ ଆସିବ ନା ମୋ ଗୋଟେକୁ, ମୁଁ କ'ଣ ଛୋଟିଆ ଲୋକଟା, ଏମିତି ଧମକେଇକି IRDPR ଡାଇରେକ୍ଟର କୁହ IRDPR ସେକ୍ରେଟେରୀ କୁହ ଧମକେଇକି ହଜାର ହଜାର କୋଟି ଟଙ୍କା ହଲୁଟ କରି ଖାଇଦେଲା। ତେଣୁ ମାନସ ମଙ୍ଗରାଜ ଯେପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଅଛି, ବିଜୁ ଜନତା ଦଳଟା ଧୀରେ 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 ଶୂନ୍ୟ ହୋଇଯିବ, ଧ୍ୱଂସ ହୋଇଯିବ। ଶୁଣ ମାନସ, ସୁଧୁରି ଯା, ବଦଳି ଯା, ନହେଲେ ଅନେଇଲୁ ତୋ ପେଡ଼ି ମୁଁ ଖୋଲିଦେବି।